ବିଜେଡ଼ି କିଛି ଭୟଭୀତ ନାହିଁ, କିନ୍ତୁ ଯେଉଁ ବିଜେପି ବା କଂଗ୍ରେସ ଯେତେବେଳେ ସେ ଅପକର୍ମ କଲେ, ଦୁର୍ନୀତିଗ୍ରସ୍ତ ହେଲେ, ସେତେବେଳେ ସେମାନେ ତାକୁ ସମାଲୋଚନା କରିଥିଲେ ଆଉ ନିନ୍ଦା କରିଥିଲେ, ପୁଣି ତାକୁ ଗ୍ରହଣ କରିବା ବୋଲିକି ଆମେ ଗୋଟେ ସତର୍କ କରାଇ ଦେଉଛୁ ଯେ ସେମାନେ ଏଭଳିଆ ଗୋଟେ ଅସହଜ ଲୋକ ଯିଏକି କ୍ଷମତାର ଅପବ୍ୟବହାର କରିକି କୋଟି କୋଟି ରୋଜଗାର କରୁଥିଲେ, ପୁଣି ଆଉଥରେ ଯେ କ୍ଷମତା ଯିଏ ମଧ୍ୟ ସେ ସମାଜର କ୍ଷତି କରିବେ, ତେଣୁ ଆମେ ଗୋଟେ ସତର୍କ କରାଇଲୁ ସେଇ କଥାଟା। କାରଣ ସେ ଯଦି ସେ କୌଣସି ଦଳ ଗ୍ରହଣ କରିଦିଅନ୍ତି, ପୁଣି କହିବେ ଆପଣମାନେ କାହିଁକି କହିଲେନି ଆମକୁ। ଯେଉଁମାନେ ଗ୍ରହଣ କରିବେ ସେ ସମାଜର କ୍ଷତି କରିବେ, ତେଣୁ ଆମେ ଗୋଟେ ତାଙ୍କୁ ଇଏ କଲୁ ଯେ ଏଭଳିଆ ଲୋକ ଯେଉଁମାନେ ନିନ୍ଦା କରୁଥିଲେ ପୁଣି କେମିତି ଗ୍ରହଣ କରୁଛନ୍ତି, ଏଇଟା ହେଲା ପ୍ରଶ୍ନ ଆମର। ନାଇଁ ନାଇଁ ସେଇଟା ଭାବିବା ଠିକ ନାହିଁ। ଆପଣ ଦେଖିବେ 24 ବର୍ଷ ଭିତରେ ମାନେ ମୁଖ୍ୟମନ୍ତ୍ରୀ ଯେକୌଣସି ବ୍ୟକ୍ତି ଦଳର ହେଉ ବା ବାହାରେ ହେଉ, ଯେକୌଣସି ଦୁର୍ନୀତି କଲେ ବା କୌଣସି ଗୋଟେ ଆଇନ ବିରୁଦ୍ଧ କାମ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହୋଇଛି। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱଚ୍ଛ, ଯେଉଁ କୌଣସି ଯଦି ଅସ୍ୱଚ୍ଛ କାମ କଲା ବା ସ୍ୱଚ୍ଛତା ବିରୁଦ୍ଧ କାମ କଲା ଦୁର୍ନୀତିଗ୍ରସ୍ତରେ ସେ ବହୁତ ମଧ୍ୟ ନିଜ ଦଳ ହେଉ ଯେକୌଣସି ଦଳ ହେଲେ ମଧ୍ୟ ସେ ସମାଜର ହିତ ପାଇଁ ତାକୁ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ସେ ଯେତେବେଳେ କ୍ଷମତାର ଅପବ୍ୟବହାର କଲେ, ଚାକିରି କରିବା ନାଁରେ କୋଟି କୋଟି ଟଙ୍କା ଆଦାୟ କଲେ, ମଦ ବାପା ବାଲିବାପା ବହୁତ ଗ୍ରହଣ କଲେ, ତା ସହିତ ମଧ୍ୟ ସେ ବହୁତ କିଛି ଅପକର୍ମ କଲେ, ଯାହାଫଳରେ ସେ ନିଜ ପରିଣାମ ସେ ଭୋଗିଲେ। ଏଇଟା ଯେଉଁ ସେ କହୁଛନ୍ତି ଏଇଟା ଠିକ୍ ନୁହଁ। କାହିଁକି ଆପଣ ଦେଖିବେ 24 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସ୍ୱଚ୍ଛତା ଉପରେ। ଆଉ ସେ ମଧ୍ୟ ତାଙ୍କୁ ବହୁବାର ମନ ସେ ଖାଲି ଥରେ ନାହିଁ, ବହୁବାର ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବିଶ୍ୱସ୍ତରରେ ପରିଚିତ ହୋଇଛନ୍ତି, କ୍ରୀଡ଼ା କ୍ଷେତ୍ର ହେଉ ବା ବିଭିନ୍ନ ଶିକ୍ଷା ସଂସ୍କୃତି ବିଭିନ୍ନ କ୍ଷେତ୍ରରେ ମଧ୍ୟ ସେ ବିପର୍ଯ୍ୟୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଅକ୍ସିଜେନ୍ ସିଲିଣ୍ଡର ପଠାଇକି ବହୁତ ଲୋକ ଯେଉଁ କାମ କରେ, ତେଣୁ ତାଙ୍କ ବିରୁଦ୍ଧରେ ଆମେ କହିବା ଠିକ୍ ନାହିଁ। ଲୋକମାନେ ତାଙ୍କୁ ଗୋପାଳପୁରଠୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ତାଙ୍କୁ ଚିହ୍ନିଛନ୍ତି। କାହିଁକି ଆପଣ ଦେଖିବେ ସେ 3 ଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଜିଲ୍ଲା ସଭାପତି ହେଲେ, ମାନବକ୍ଷଙ୍କ ଆଶୀର୍ବାଦ ପାଇଁକି ହେଲେ, ପୁଣି ତାଙ୍କ ବିରୁଦ୍ଧରେ ଯେଉଁ ଇଏ କହୁଛନ୍ତି ଏଇଟା ଲୋକମାନେ କିଏ ହେଲେ ଗ୍ରହଣ କରିବେ ନାହିଁ, ନିଜକୁ ରକ୍ଷା କରିବାକୁ ସେ କହୁଛନ୍ତି। ପ୍ରଧାନମନ୍ତ୍ରୀ ବିଜେପି ଜଏନ୍ କରିବେ, ଏଭଳିଆ ଲୋକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ଗ୍ରହଣ କରିବେ ନାହିଁ। ଆପଣ ଦେଖନ୍ତୁ ଏଭଳିଆ ଯେଉଁ ଅପକର୍ମ କରିଛନ୍ତି, କ୍ଷମତାର ଅପବ୍ୟବହାର କରିଛନ୍ତି, ଏଭଳିଆ ଯେଉଁ ଚରିତ୍ର ଅଛି ସେ ଚରିତ୍ର କେବେ ହେଲେ ମାନବକ୍ଷ ଗ୍ରହଣ କରିବେ। ଆମେ ଦେଖିଲୁ ସେ ବିଜେପି ନେତା ହାତ ବସୁଛନ୍ତି, ତାଙ୍କ ଚଳଚଳ କରୁଛନ୍ତି, ତେଣୁ କାଳେ ଯେଉଁମାନେ ନିନ୍ଦା କରୁଛନ୍ତି ସେ ତାଙ୍କ ପାଖରେ ବସିକି ବୁଲୁଛନ୍ତି। ତେଣୁ ଏହିସବୁ ଯୋଗୁଁ ଆମେ ଗୋଟେ ସଚେତନତା କରାହେଲା ଯେ ଏଭଳିଆ ଲୋକଙ୍କୁ ଗ୍ରହଣ କରନି, ସମାଜର କ୍ଷତି କରିବେ ସେ। 2024ରେ ଆପଣ ଦେଖିବେ ମୁଁ ନିଜେ ପ୍ରାୟ 3 ବର୍ଷ ଜିଲ୍ଲା ସଭାପତି ଅଛି, ମୁଁ ଯାହା ନିଜେ ଅନୁଭବ କଲି ଗଞ୍ଜାମରେ ଆମର ସଂଗଠନ ବଡ଼ ଦୃଢ଼ ଅଛି। ଆପଣ ଗତ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ, ସମୟ ନିର୍ବାଚନ ଆମର ପ୍ରାୟ 100% ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 2024 ମସିହାରେ ଆମର 13 ନିର୍ବାଚନ ମଣ୍ଡଳୀରୁ 13 ନିଶ୍ଚୟ ବିଧାୟକ ଯିନିକି ଆସିବେ, 3 ଆମର MP ସିଟ୍ ଅଛି, ତେଣୁ ନିଶ୍ଚୟ ଆମର ସେ ବିଜୟ ଲାଭ କରିବ ଏ ଆଶା ଆମର ଅଛି। ଲୋକମାନେ ଏହାର ମଧ୍ୟ ଜବାବ ଦେଇଦେଇଛନ୍ତି, ସମସ୍ତଙ୍କ ହୃଦୟରେ ମାନ୍ୟବର ନବୀନ ପଟ୍ଟନାୟକ ଅଛନ୍ତି, ଶଙ୍ଖ ଚିହ୍ନକୁ କିଏ ଭୁଲିବେନି, ଶଙ୍ଖ ଚିହ୍ନର ନିଶ୍ଚୟ ବିଜୟ ଘଟିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ 6 ଥର ମୁଖ୍ୟମନ୍ତ୍ରୀ ହେବେ, ଯେଉଁଟାକି ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ଇନ୍ ଇଣ୍ଡିଆ, ଯେଉଁଟାକି ଆମର ଜ୍ୟୋତି ବସୁ ଥିଲେ, ତାଙ୍କଠାରୁ ମଧ୍ୟ ଏଇ ଅଧିକ ସ୍ଥାନରେ ବର୍ତ୍ତମାନ ପାଇଯିବେ।